ଜୟ ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ସେଇ ହସ ଖୁସି ଭରା ରୋଷ୍ଟ ଭିଡ଼ିଓକୁ। ବନ୍ଧୁମାନେ, ଆଜିର ମୁଖ୍ୟ ଭୂମିକାରେ ଅଛନ୍ତି ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ, ଆଉ ପିଲାମାନଙ୍କର ପ୍ରିୟ, ବୁଢ଼ାମାନଙ୍କର ପ୍ରିୟ, ଟୋକାମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ, ଆଉ ମାଣ୍ଡୁହୀନମାନଙ୍କର ପ୍ରିୟ ନିଶା ମହାରଣା। ତାଙ୍କ ଉପରେ ଆଜି ରୋଷ୍ଟଟି ମାନେ ଆମର, ଆପଣ ତ ଜାଣିଥିବେ, ଆମର କିଛି ଆଇଁଷିଣିଆ କଥା ନୁହଁ, ଆମେ ଟିକେ ହସ ଖୁସି ଭରା ସବୁ କିଛି ମିଶିକି ରହିବ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଷ୍ଟାର୍ଟ କରିଦେବା। ଆଉ କ'ଣ ତ ଭାଇ, ମେନ୍ କଥା ହେଲା ଏଠି ଆମର ମ୍ୟାଡ଼ାମ୍ ନିଶା ମହାରଣା, ଏ ସେ ଭାବିଛନ୍ତି କି ଆମର ବାହା ହେଇପଡ଼ିବି, ମାନେ ମ୍ୟାରେଜ୍ କରିବି। କାହାକୁ ନା ଓଲିଉଡ଼ର ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଛି ବବି ମିଶ୍ର, ଯିଏ ବର୍ତ୍ତମାନ ଛାଡ଼ପତ୍ର ହେଇକି ଅଛି, ଯାହାର ଡିଭୋର୍ସ ହେଇକି ଅଛି କୋଏଲ ମ୍ୟାଡ଼ାମଙ୍କ ସହିତ ଯେଉଁ ଅଛନ୍ତି ବବି ମିଶ୍ର, ତାଙ୍କେ ତ ପୁରା ରାଣ୍ଡୁଆ ହେଇକି ବୁଲୁଛନ୍ତି ବର୍ତ୍ତମାନ, ମାନେ ମାଇ ପଛାଡ଼ି କହିଲା ଭଳିଆ। ତାଙ୍କୁ ବର୍ତ୍ତମାନ ବାହା ହେବା ପାଇଁ ନିଶା ମହାରଣା କହୁଛନ୍ତି। ତ କ'ଣ କାହିଁକି କହିଲେ ଦେଖିବା। ଝିଅ କମ୍, ପୁଅ ଗୁଡ଼ାକ ବର୍ତ୍ତମାନ ବାହା ହେଇପାରୁନାହାନ୍ତି, ବୁଲୁଛନ୍ତି। ମୋର ଏ ଡିଭୋର୍ସ ହେଇଛି, ମୁଁ ଭାବୁଥିଲି ଆଉ ଗୋଟେ ବାହା ବୋଲି, ହେଇପାରୁନି, ମିଳୁନାହାନ୍ତି ଝିଅ। ତଥାପି ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ମୋତେ କଣ୍ଟାକ୍ଟ କରିପାରିବେ। ଦେଖିଲେ ତ ବବି ଭାଇ କ'ଣ କହିଲେ? ସେ ଛାଡ଼ପତ୍ର ପରେ ତାଙ୍କୁ ଝିଅ ମିଳୁନି, ଆଉ ସେଇ ଚ୍ୟାନେଲ୍ ମାଧ୍ୟମରେ କହିଥିଲେ କି ଯିଏ ବି ଇଚ୍ଛୁକ ତାଙ୍କୁ କହିବ, ସେ ତାଙ୍କୁ ବାହା ହେବେ। ବାସ୍, ସେ ତାଙ୍କ ରାୟଟା ଜଣେଇଦେଲେ। ତାପରେ ଆମର ନିଶା ମ୍ୟାଡ଼ାମ୍ କ'ଣ କହିଲେ? ଏତେ ଆଡ଼େ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ। ନିଶା ମ୍ୟାଡ଼ାମ୍ କ'ଣ କହିଲେ ଜାଣିଲେ ତ? ସିଏ ପୁରା ଓକେ ଅଛନ୍ତି, ନୋ ପ୍ରୋବ୍ଲେମ୍। ବବି ଭାଇ, ତମେ ଯାଇକି ତାଙ୍କୁ ମ୍ୟାରେଜ କରିବ, ତାଙ୍କୁ କିଛି ବି ଅସୁବିଧା ନାହିଁ। ଅସୁବିଧା କ'ଣ? ସେ ପୁରା ତା ନାଳେଇକି ଅଛନ୍ତି। ଆଉ ଭାଇ, ଆଉ ଗୋଟେ ଏଇଠି ଟିକେ ପଦେ ଶୁଣନ୍ତୁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ଦେଖିଲ ତ, ମାଣ୍ଡୁ ମାନଙ୍କର ଶେଷ ଢେଗଡ଼ା ନିଶା ମହାରଣା। ଭାଇ, ଏ ଢେଗଡ଼ା ଯିଏ ଛିଡ଼େଇଛି ଭାଇ, ତାକୁ କହିଲେ ବିଶ୍ୱାସ କର, ମୁଁ ତାକୁ ପୁରା ଖୋଜୁଛି। କାହିଁକି ନା ତାକୁ ମୁଁ ଗୋଟେ ସଫଳ ଦେବି। ଆଉ ସେ ସଫଳ ଖାଇ କ'ଣ କହିବ ଜାଣିଛ? बोलो जुबा केसरी। ନା ନା, ଯୁବା କେସରୀ କହିନି। अरे कहना क्या चाहते हो? ସଫଳ ଖାଇଦେଲା, ଖାଇ କହିବ ନିଶା ମହାରଣା। ଭାଇ, ମାନିବା ପଡ଼ା କି ଢେଗ ତା ନାଁରେ। ବା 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 ବା, ବଢ଼ିଆ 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 ଲାଗୁଛି। वाह दीदी, वाह दीदी। नहीं नहीं दीदी, वाह दीदी। କ'ଣ କହିବି, ମୁଁ ନିଜେ ଡାକି ପାରୁନି। ଭାଇ ଡାକିବି, ୟାର ଡାକିବି, କ'ଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି। ମାନେ ସେ ପୁରା ଏତେ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି ମ୍ୟାରେଜ୍ କରିବା ପାଇଁ ବବି ଭାଇକି, କୁହନି। ସେମାନେ ଭାଇ ଡାକିବେ, କ'ଣ ଡାକିବେ? ଭାଇ, ମ୍ୟାଡ଼ାମ୍, ଆପଣ ଆଗରୁ ଭାଇ ଡାକୁଥିଲେ, କିନ୍ତୁ ଆଉ ଏବେ ଭାଇ ଡାକିପାରିବେନି। କାହିଁକି କହିଲ? ବର୍ତ୍ତମାନ ସେ ପୁରା ଏକା ହେଇଯାଇଛନ୍ତି। ଛାଡ଼ପତ୍ର ମାନେ ମାଇପ ଛାଡ଼ ହେଇକି ସେ ବର୍ତ୍ତମାନ ଏକା ହେଇଯାଇଛନ୍ତି। ଆଉ ଆପଣ ଭାଇ ଡାକିଲେ ଏଠି ଚଳିବନି। ଏଠି ଆପଣ ଡାଇରେକ୍ଟ ଯାହା ଭାବୁଛନ୍ତି ସେୟା ଡାକିବେ। ଆଚ୍ଛା, ମୁଁ ଟିକେ ପଦେ କହିବି, ଯଦି ଆପଣ ତାକୁ ମ୍ୟାରେଜ୍ କରିବେ, ଆପଣଙ୍କର ଯେଉଁ ବୟଫ୍ରେଣ୍ଡ, ମାନେ ଆପଣଙ୍କର ଯେଉଁ ଧନ, ସିଏ କୁଆଡ଼େ ଯିବ? ହଁ ବା, ସିଏ ତ ମାଇପ ଛାଡ଼ିଛି, ତମେ ତ ମ୍ୟାରେଜ୍ ନ କଲେ ବି ତମ ବୈଭବ ଛାଡ଼ିଦେବ। ଛଡ଼ା ଛଡ଼ି ହେଇଗଲା, ବାକି ବଳିଗଲ ତମେ। ଆଉ ବା ମାନିବାକୁ ପଡ଼ିବ, କିଛି ଅସୁବିଧା ନାହିଁ ଭାଇ। ୟାଙ୍କର ତ ମାଇପ ନାହିଁ, ଛାଡ଼ିବେ, ମ୍ୟାରେଜ୍ କରିବେ, ସେ ତା ସେ ସର୍ବସାଧାରଣ ଲୋକ, ସେ ଅସୁବିଧା କ'ଣ? ସବୁ ଚାଲୁ, ସଂସ୍ଥା ଚାଲୁ, ଆମେ କହିବା ଭଦ୍ରଲୋକ। ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମତେ ପ୍ରପୋଜ କରୁଛନ୍ତି। क्या क्या कहना कहना क्या चाह रहे हैं भाई आप? ମତେ ବବି ମିଶ୍ରଙ୍କୁ କହିବି ଯେ ମତେ କଣ୍ଟାକ୍ଟ କରନ୍ତୁ ଆଜ୍ଞା, ମୁଁ ରେଡି ଅଛି ମ୍ୟାରେଜ କରିବା। କିଛି କିଛି ନାହିଁ ଭାଇ, ବବି ଭାଇ ଆପଣଙ୍କୁ କଣ୍ଟାକ୍ଟ କରିବେ, ବ୍ୟସ୍ତ ହୁଅନ୍ତୁ, ଆପଣ ୱେଟ୍ କରି ରୁହନ୍ତୁ। ଏଇ ରଥଯାତ୍ରା ଗଲା ପରେ ସେ ଆପଣଙ୍କୁ ପ୍ରପୋଜାଲ୍ ଦେଇଦେବେ, ପ୍ରପୋଜ କରିଦେବେ, କେବେ ମ୍ୟାରେଜ କରିବେ। ବାସ୍, ଏଇ ତିଥି ଢେର ଆମର ଅଛି, ବାହାଘରଟା ହେଇଯିବ। ଆଉ ଟିକେ ଭୋଜି ଖାଇବାକୁ ଡାକିବେ। ହଁ, क्या क्या बोला तूने? ମୁଁ କେବେ ଲାଳେଇକି ଅଛି, ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ? ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ। ଆଉ ନା, ତମେ ଏଇ 16 ବୟସିଆ ଟୋକାକୁ ଛାଡ଼ିକି ତମେ ରହିପାରିବ? ନା ନା, କେବେ ନୁହଁ। ସେ କ'ଣ ଖାଲି ଗୋଟେ ବାହା ହେଇକି ଗୋଟେ ମାନେ ଗୋଟେ ଛାଡ଼ି ଦେଇଛି ବୋଲି ସେ କ'ଣ ବୁଢ଼ା ହେଇଗଲା? ଆଉ କଇଁଆ ଯେତେ ବୁଢ଼ା ହେଲେ ବି ତା ଖଟା କମି ଯାଉଛି କି? ନା ନା, ଏଇଭଳିଆ 16 ବୟସିଆ ଟୋକାକୁ ଛାଡ଼ିକି ତମେ ଟୋଟାଲି କୁଆଡ଼େ ଭାବନି। ଭାଇ, ମ୍ୟାରେଜ୍ କର, ଆମକୁ ଭୋଜି ଖାଇବାକୁ ଡାକ, ବୁଝିଲେ ନା? ସେଟା ଆଉ ବେଶୀ କିଛି ତ କହିହେବନି। କ'ଣ ଭାଇ, ଆମେ ବି ଖୁସି, ତମେ ବି ଖୁସି, କାରଣ ସେ କ'ଣ ଭଲ କଥା। ଖାଲି ଏତିକି ମନ ମନ ଦୁଃଖ ହେବ ତ ଧନର ଅବସ୍ଥା କ'ଣ ହେବ? ହଁ, ଇଏ କ'ଣ ମିଳୁଛି କହିଲେ? ଆପଣ ବାହା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଖାଲି ଟିକେ ଜଣେଇଦେବେ ଆମକୁ ସୋସିଆଲ ମିଡ଼ିଆରେ କେବେ ବାହାଘରଟା ହେଉଛି ଭାଇ, ଆମେ ଆମ ଆଡ଼ୁ ଯିବୁ ଭୋଜି ଖାଇବାକୁ। ଚାଲୁ ସଂସ୍ଥା, ଆମର କ'ଣ ଅଛି। ତ ଭାଇ, ଛୋଟିଆ ରୋଷ୍ଟ ଥିଲା, କେମିତି କ'ଣ ଲାଗିଲା? ମୋତେ ତ ଭଲ ଲାଗୁନି। ଆପଣ ଯଦି ଭଲ ଲାଗେ ଗୋଟେ ଜିନିଷ ଲାଇକ୍ କରିବେ, ସେୟାର ତ କରିବେନି, ସବସ୍କ୍ରାଇବ୍ ତ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।